ଜୟ ଜଗନ୍ନାଥ ଆଜ୍ଞା, ନମସ୍କାର। ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କାକଟପୁର ମା ମଙ୍ଗଳାଙ୍କ ମନ୍ଦିର ପାଖରେ। ଝିପି ଝିପି ବର୍ଷା ସାଙ୍ଗକୁ କୋହଲା କୋହଲା ପାଗ, କୋହଲା କୋହଲା ପାଗର ମଜା ନେଇକିରି ଭୁବନେଶ୍ୱରରୁ ଆମ ଗାଡ଼ି ଆସି ପହଞ୍ଚି ବର୍ତ୍ତମାନ ମା ମଙ୍ଗଳାଙ୍କ ମନ୍ଦିର ସମ୍ମୁଖରେ। ଏଇଠୁ ଆମେ ଦର୍ଶନ କରି ବାହାରିବୁ ଆପଣମାନଙ୍କ ପାଖକୁ, ଆଉ ଆପଣମାନଙ୍କ ପାଖରୁ ବୁଝିବୁ ଭୋଟ ଦେବା କାହାକୁ। ରାଜନୈତିକ ଉଷ୍ମତା ଯେତେ ବଢ଼ି ବଢ଼ି ଚାଲିଛି, ଆମ ଗାଡ଼ି ଓଡ଼ିଶାର 30ଟା ଜିଲ୍ଲାରେ ପହଞ୍ଚିବ, ସବୁ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବ ଆଉ ଆପଣଙ୍କ ମତାମତ ଜାଣିବ। ଆସନ୍ତୁ। ବନ୍ଦେ ଉତ୍କଳ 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 ଜନନୀ, ବନ୍ଦେ ଉତ୍କଳ ଉତ୍କଳ ଉତ୍କଳ। ଚତୁର୍ଥ ସ୍ତମ୍ଭ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ଆପଣଙ୍କ ପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ, ଆପଣଙ୍କ ଜାପାନୀ ଭାଇ। ଖବର ପରେ ଖବର, ସମୟ ସହିତ ନଜର, ଗାଁରୁ ସହର ଆଉ ସହରଠୁ ଗାଁ, ଚାରିଆଡ଼େ ପଲିଟିକ୍ସ, ପଲିଟିକ୍ସ ଆଉ ପଲିଟିକ୍ସ। ପଞ୍ଚାୟତ ନିର୍ବାଚନକୁ ନେଇ ବର୍ତ୍ତମାନ ଆମେ ଆସିଛୁ କାକଟପୁର ନିର୍ବାଚନ ମଣ୍ଡଳୀ। ଆମେ ଜାଣିବା ଭୋଟରଙ୍କ ମତାମତ, ଭୋଟ ଦେବା କାହାକୁ। ନମସ୍କାର ଓଡ଼ିଶା, ମୁଁ ତପୁ ନାୟକ। ଚତୁର୍ଥ ସ୍ତମ୍ଭ ଚ୍ୟାନେଲକୁ ଆମେ ଆରମ୍ଭ କରିବାର ଉଦ୍ଦେଶ୍ୟ ହେଉଛି ନିଚ୍ଛକ ସତ ଆଉ ଉଚିତ ତୃଣମୂଳ ସ୍ତରରୁ ତଥ୍ୟ, ପଞ୍ଚାୟତ ନିର୍ବାଚନକୁ ନେଇ ତଥ୍ୟ ଆପଣମାନଙ୍କ ପାଖରେ ପହଞ୍ଚାଇବା। ବର୍ତ୍ତମାନ ଗଣମାଧ୍ୟମ ଭିଡ଼ରେ ହଜାର ଅନେକ ଅନେକ ଚ୍ୟାନେଲ ହେଇଥିବା ସତ୍ତ୍ୱେ ଜାପାନୀ ଭାଇ ଓ ମୋ ପ୍ରଚେଷ୍ଟାରେ ଯେଉଁ ଚ୍ୟାନେଲଟି ଚତୁର୍ଥ ସ୍ତମ୍ଭ ଆମେ ଆରମ୍ଭ କରିଛୁ, ପଞ୍ଚାୟତ ନିର୍ବାଚନକୁ ନେଇ ଟିକି ନିକି ଖବର ଆପଣମାନଙ୍କ ପାଖରେ ପହଞ୍ଚାଇବୁ, ଏହି ଶପଥ ନେଉଛୁ ଆମେ ଆଜି। ବର୍ତ୍ତମାନ ପଞ୍ଚାୟତ ନିର୍ବାଚନ ଆଖି ଆଗରେ। ଆଜ୍ଞା। ବହୁତ କମ୍ ଦିନ ଭିତରେ ନିର୍ବାଚନ ଆସିବ। 5 ବର୍ଷ ଆପଣ ଦେଖିଛନ୍ତି ଆପଣଙ୍କ ନେତାକୁ। ଆଜ୍ଞା। ଏ ଯେଉଁ 5 ବର୍ଷ ବର୍ତ୍ତମାନ ଆସୁଛି, ଆପଣ କେଉଁ ଭଳିଆ ନେତାଟିଏ ଚାହୁଁଛନ୍ତି? ଆଉ ଗୋଟେ ଭଲ ଉନ୍ନତି ନେତା ତ ଆମେ ଚାହୁଁଛୁ। ଆଉ ଗୋଟେ ଉନ୍ନତି ନେତା। ଭୋଟ ଦେବେ କାହାକୁ? ଭୋଟ ଦେବୁ ବିଜେଡ଼ି ଦଳ। ବିଜେଡ଼ି କି ନବୀନ ପଟ୍ଟନାୟକ? ନବୀନ ପଟ୍ଟନାୟକ। କାହିଁକି? ସେ ବହୁତ ଲୋକ, ଗରିବ ଲୋକଙ୍କୁ ସାହାଯ୍ୟ କରି ଚାଲିଛନ୍ତି, ବୁଢ଼ା ବୁଢ଼ୀଙ୍କୁ ସାହାଯ୍ୟ କରନ୍ତି, ସବୁ ରାସ୍ତାଘାଟ ସବୁ ଭଲ ମନ୍ଦ ସାହାଯ୍ୟ କରୁଛନ୍ତି। ନବୀନ ପଟ୍ଟନାୟକ ଆମର କହିଲେ ସାଥୀ ଜଣେ। ଆଜ୍ଞା, ବର୍ତ୍ତମାନ ଆପଣମାନେ ଦେଖୁଥିଲେ, ଭାଇନା କହୁଛନ୍ତି ମୁଁ ଭୋଟ ଦେବି ବିଜେଡ଼ି କି, ଭୋଟ ଦେବି ନବୀନ ପଟ୍ଟନାୟକ, ଭୋଟ ଦେବି ଶଙ୍ଖ ଚିହ୍ନରେ ଭୋଟ ଦେବି। କାହିଁକି ନା ନବୀନ ବାବୁ ଯାହା ଉନ୍ନତି କରିଛନ୍ତି, ଆଉ କେହି ଉନ୍ନତି ସେତିକି କରିନାହାନ୍ତି। ଆଚ୍ଛା, ପଞ୍ଚାୟତରେ ଏଥର ଯେଉଁ ନିର୍ବାଚନ ଆଉ ରହିଲା 3-4 ମାସରେ ଆସୁଛି ପଞ୍ଚାୟତ ନିର୍ବାଚନ, ଭୋଟ କାହାକୁ ଦେବେ? ଭୋଟ ଆମେ ବିଜେଡ଼ି ଦେବୁ। କାହାକୁ ଦେବେନି? ବିଜେଡ଼ିକି ଦେବୁନି। କାହିଁ ଦେବେନି? ଆମମାନେ କିଛି କରେନି, ଆମମାନେ ଗରିବ ମାନେ କିଛି ନାହିଁ। ଆମମାନେ ଆମମାନେ ପାଣିରେ ବୁଲେ ନାହିଁ, ଆମର ଫନି ପଇସା ନାହିଁ, ଆମର ଇନ୍ଦିରା ଆବାସ ନାହିଁ, ଆମର କିଛି ବି ନାହିଁ। ହଜାରେ ଯୋଜନା ବିଜେଡି କରୁଛି। ହାତରେ ତ ଗୋଟେ କିନ୍ତୁ ଯୋଜନା ଆପଣ କେମିତି ପାଉନାହାନ୍ତି? ଆମେ ପାଉନୁ, କାହିଁ ପାଉନୁ? କେମିତି ଗରିବ ପାଉନାହାନ୍ତି? ଗରିବ ଲୋକ କୌଣସି ଆମେ ପାଇପାରୁନୁ। ପାଉଛନ୍ତି ସେଇମାନ ଲୋକ, ଆଉ ସେଇମାନେ ବିଜେଡ଼ି ଲୋକ ହିଁ ପାଉଛନ୍ତି, ଆଉ ବିଜେଡ଼ି ବାଲା ହିଁ ପାଉଛନ୍ତି। ଆଚ୍ଛା, ଆପଣ ଜାଣିଛନ୍ତି ନିର୍ବାଚନ ବର୍ତ୍ତମାନ ପାଖେଇ ଆସିଲାଣି, ଆଉ 3-4 ମାସ ଭିତରେ ହେବ। ତ ଆପଣଙ୍କ ପଞ୍ଚାୟତ କାହାକୁ ଭୋଟ ଦେବେ ବୋଲି ଆପଣ ମନ? ଭୋଟ ଆମେ ପ୍ରାର୍ଥୀ, ଭଲ ପ୍ରାର୍ଥୀ ଦେଖି ଦେବୁ ଆଉ। ଦଳ ଦେଖି ଦେବେନି? ଦଳ ତ ଆମର ତ ଜାଣିକିରି ଯାହା ଯେଉଁ କ'ଣ ଦଳ କହିବେ? ଦଳ ଆମର ନବୀନ ପଟ୍ଟନାୟକ ଯେତିକି ଓଡ଼ିଶା ପାଇଁ କରୁଛନ୍ତି, ତେଣୁ ଆମେ ନବୀନ ପଟ୍ଟନାୟକ ଦଳ ଦେବୁ। କିନ୍ତୁ ଆମର ସରପଞ୍ଚ ପ୍ରାର୍ଥୀ ଆମେ ପ୍ରାର୍ଥୀ ଦେଖିକିରି ସରପଞ୍ଚ ପ୍ରାର୍ଥୀଟି ପ୍ରାର୍ଥୀ ଦେଖି ପ୍ରାର୍ଥୀ ଦେଖି ଦିଅନ୍ତି? ନହେଲେ ବିଜେଡି ଆପଣ ବିଜେଡି, ବିଜେଡି କି ଦେବେ, ଆଜ୍ଞା। ଭୋଟ ଦେବେ। ଆଚ୍ଛା, ଆପଣଙ୍କର ଯେଉଁ ବିଗତ 5 ବର୍ଷ ଯାଇଛି, ଆପଣଙ୍କୁ ଅନୁଭବ ହେଉଛି ଆପଣଙ୍କ ପଞ୍ଚାୟତରେ କ'ଣ ଉନ୍ନତି ହେଇଯିବ? ହଁ, ନିଶ୍ଚିନ୍ତ ହେଇଯିବ। ରାସ୍ତାଘାଟ ଭଲ ମନ୍ଦ ଉନ୍ନତି ଅଛି। ଯେମିତି ଆମେ ଧୀରେ ଧୀରେ ପଶୁଛୁ କାକଟପୁର ନିର୍ବାଚନ ମଣ୍ଡଳୀ ଭିତରକୁ, ଛକ ଛକରେ ଚାଷ ଖେଳର ଆସର ଚାଲିଛି। ସେଇ ଚାଷ ଖେଳ ଆସର ଭିତରେ ଆଜିର କୋହଲା ପାଗକୁ ଆଉ ଟିକେ କରିବା ରଙ୍ଗୀନ କରିବା। ଭାଇମାନଙ୍କ ପାଖରୁ, ମଉସାମାନଙ୍କ ପାଖରୁ ଜାଣିବା ସେମାନଙ୍କ ପ୍ରତିକ୍ରିୟା କ'ଣ, ଭୋଟ ଦେବେ କାହାକୁ। ଆସନ୍ତୁ ଜାଣିବା। ମଉସା, ଆପଣଙ୍କୁ ଗୋଟେ କୋଶ୍ଚିନ୍ ସର୍ଟରେ ପଚାରିବି। ଭୋଟ ଦେବେ କାହାକୁ, ବିଜେଡ଼ି, କଂଗ୍ରେସ ୟା ବିଜେପି? ଆମର କ୍ୟାଣ୍ଡିଡେଟ୍ ଦରକାର, ଭଲ ଭଲ କ୍ୟାଣ୍ଡିଡେଟ୍ ହେଲେ ଆମେ ଭୋଟ ଦେବୁ। ଆପଣମାନେ ଦେଖୁଥିଲେ ମଉସାଙ୍କ ପ୍ରତିକ୍ରିୟା। ସିଏ ଚାହୁଁଛନ୍ତି ଭଲ କ୍ୟାଣ୍ଡିଡେଟ୍, କୌଣସି ଦଳକୁ ସିଏ ଚାହୁଁନାହାନ୍ତି। ଏଥର ଆପଣ ଯେଉଁ 5 ବର୍ଷ ସରପଞ୍ଚ ବାଛିଥିଲେ, ଜିଲ୍ଲା ପରିଷଦ ବାଛିଥିଲେ, ନୋମିନି ବାଛିଥିଲେ, ଆଜ୍ଞା, ଆଜ୍ଞା। ତ ଆପଣ କ'ଣ 5 ବର୍ଷରେ କ'ଣ ପାଇଲେ ଆପଣ? କିଛି ପାଇବା ପାଇନୁ। ଫେର ଇଲେକ୍ସନ୍ ଆସିଲାଣି, ଆଉ ଯିଏ ନମସ୍କାର ହେଉନଥିଲେ ନମସ୍କାର ହେଉଛନ୍ତି ଭୋଟ ପାଇଁ। କିନ୍ତୁ ଭୋଟ ଆମେ ତ ଠିକ୍ କ୍ୟାଣ୍ଡିଡେଟ୍ ଦେଖି, ଉପଯୁକ୍ତ କ୍ୟାଣ୍ଡିଡେଟ୍ ଦେଖି ଦେବୁ ଆଉ। ଏଥର ଭୋଟ କାହାକୁ ଦେଉଛନ୍ତି? ଭୋଟ ଭଲ କ୍ୟାଣ୍ଡିଡେଟ୍ ଦେଖି ଦେବୁ ଆଉ। ଦେଇଥିଲୁ ଆମେ ଯାହାକୁ, ସେ ସେମାନେ ଲୋକଙ୍କୁ କିଛି କାମ କଲେନି। ଦଲାଲ ବୃତ୍ତି ଖାଲି କଲେ, କୌଣସି ଲୋକଙ୍କ କାମ କରିନାହାନ୍ତି। ଆପଣ 5 ବର୍ଷ ହେଲା ଭୋଟ ଦେଇଥିବେ ଯାହାକୁ ଇଏ କରିବେ, ଆପଣ କ'ଣ ଲାଭବାନ କ'ଣ ହେଇଛନ୍ତି, ଆପଣ କ'ଣ ହେଇଛି, ସେ ବିଷୟରେ ଟିକେ କୁହନ୍ତୁ କିଛି। କ'ଣ ଲାଭବାନ କରୁଛି? ଆମର କ'ଣ କିଛି ଉପକାର ଅଛି? ଆମର କିଛି ଉପକାର ନାହିଁ। ସେଇଠି କହ ଦେଖିବି। ହଁ, ଆମର କିଛି ଉପକାର ନାହିଁ। ଏଇ ଯେଉଁ ନବୀନ ସରକାରଙ୍କର ଯେଉଁ ଶାସନ ଚାଲିଛି, ଆପଣ ୟାକୁ ନେଇକି କେତେ ସନ୍ତୁଷ୍ଟ ବା ଆପଣଙ୍କ ଅନୁଭବ କ'ଣ? ବିଜେଡ଼ିର ଯେଉଁ ଶାସନ ଚାଲିଛି ବର୍ତ୍ତମାନ, କାମ କାମ ସବୁ ଠିକ୍ ଠାକ୍ ଚାଲିଛି ତ? ଯେଉଁ 5 ବର୍ଷ ବିତି ଯାଇଛି, ଯେଉଁ ସରପଞ୍ଚ ଥିଲେ ଆପଣଙ୍କର, ଯେଉଁ ୱାର୍ଡ଼ ମେମ୍ବର ଥିଲେ, ଯେଉଁ ଯେଉଁମାନେ ଥିଲେ ଜନପ୍ରତିନିଧି ଆପଣ ବାଛିଥିଲେ, ତାଙ୍କୁ ନେଇକି ଆପଣ ମତ କ'ଣ, ସନ୍ତୁଷ୍ଟ କେତେ ଆପଣ? ସନ୍ତୁଷ୍ଟ ବେଶୀ ନୁହଁ। ଆଜ୍ଞା, ତ ଏଥର ଭୋଟ ଆପଣ ଦେବାକୁ ଯାଉଛନ୍ତି ଆଉ 4 ମାସ ପରେ, କାହାକୁ ଭୋଟ ଦେବେ ବୋଲି ଭାବୁଛନ୍ତି ଆପଣ? ପଞ୍ଚାୟତ ଇଲେକ୍ସନ ବ୍ୟକ୍ତିକୁ ଦେଖି ଦିଆହବ ଆଉ ବ୍ୟକ୍ତି ମାନେ କିଏ ଭଲ ବ୍ୟକ୍ତି ଠିଆ ହୁଅନ୍ତି, ସେଇ ଅନୁସାରେ ଦିଆହବ ଆଉ। ଆଜ୍ଞା, ଆପଣ ନବୀନ ସରକାର ବା ନବୀନ ଶାସନ ଯେଉଁ ଏବେ ଚାଲିଛି ଆପଣଙ୍କର, ଆପଣ ପାଉଛନ୍ତି, ସବୁ ଯୋଜନା ପାଉଛନ୍ତି, ଆପଣ କେତେ ଖୁସି ଅଛନ୍ତି? ହଁ, ଅଛି, ପାଉଛୁ ଆମେ। ଆମେ ଭତ୍ତା ପାଉଛୁ। ଆଉ ଚାଉଳ ପାଉଛୁ। ଆଉ ପିଲାଙ୍କ ପାଇଁ ବହିପତ୍ର ପାଉଛୁ। ପିଲାଙ୍କ ପାଇଁ ସବୁ ତ ପାଉଛୁ ଆଉ। ଆଜ୍ଞା, ତାହେଲେ ଏଥର ଆପଣ ଏ ଯେଉଁ ପଞ୍ଚାୟତ ନିର୍ବାଚନ ଆସୁଛି, ଭୋଟଟା କାହାକୁ ଦେବେ? ବିଜେଡି କି। ବିଜେଡି କି ଭୋଟଟା ଦେବେ? ହଁ, ବୋଲେ ବୋଲେ ନବୀନ ପଟ୍ଟନାୟକ। ଆଚ୍ଛା, ବିଗତ 5 ବର୍ଷରେ କ'ଣ କ'ଣ ହେଇଛି ଆପଣଙ୍କର ଏରିଆରେ? କିଛି କାମ ହେଇନି। ଓଡ଼ିଶାକୁ ଟୋଟାଲ ଖୋଳ କରିଦେଇଛନ୍ତି ନେତାମାନେ। ତ କିଛି ହେଇନି କି ବି ଆଗକୁ ବି ଭବିଷ୍ୟତରେ କିଛି କରିପାରିବେନି ଏମାନେ। ତ ରୋଡ଼ ଖଣ୍ଡିଆ ମଣ୍ଡିଆ, ରୋଡ଼ ସାଇଡ଼ରେ କାଦୁଅ ମାଦୁଅ ହେଇଛି। ନାଇଁ, ଯାହା ବି ହେଲେ ରାସ୍ତା ହେଇଛି, ଯୋଜନା ରାସ୍ତା ବିଭିନ୍ନ ଆଖୁ ପ୍ରକାର ଯୋଜନା ରାସ୍ତା ହେଇଛି। ସେ ରାସ୍ତାକୁ ଖୋଳିକି ଦେଖିଲେ ବା ଜଣା ପଡ଼ିବ କାମ କିଏ କରିଛନ୍ତି, କ'ଣ କରିଛନ୍ତି। ତାହେଲେ ଆପଣ କହିବା କଥା କିଛି ହେଇନି? କିଛି ହେଇନି, କିଛି ହେଇନି। ତାହେଲେ ଭୋଟ ବି ଯୋଜନା- କାହାକୁ ଦେବାର ନାହିଁ। ଭୋଟ ଇଲେକ୍ସନରେ କାହାକୁ ଭୋଟ ଦେବାର ନାହିଁ। ସ୍ୱାଧୀନ, ଆମେ ନିଜେ ସ୍ୱାଧୀନ ଆଉ କାହାକୁ ଦେବା ଦରକାର ନାହିଁ ଆଉ। 20-25 ବର୍ଷ ଧରି ନବୀନ ପଟ୍ଟନାୟକ ଶାସନ ଓଡ଼ିଶାରେ, ଆପଣ କେତେ ଖୁସି ଅଛନ୍ତି? ଆମେ ବହୁତ ଖୁସି ରହୁଛୁ, ବହୁତ ଖୁସି ରହୁଛୁ। ଆମର ନେତାମାନେ କରେଇ ଦେଉନାହାନ୍ତି। ନେତାମାନେ କରେଇ ଦେଉନାହାନ୍ତି। ନହେଲେ ଆମେ ବହୁତ ଖୁସି। ସିଏ ଆମକୁ ପିଲା ଛୁଆଙ୍କୁ ପାଠ ପଢ଼ିଯାଉଛନ୍ତି, ଆଉ ଡ୍ରେସ୍ ପତ୍ର ଠାରୁ ପଇସା ପତ୍ର ଠାରୁ ସବୁ ଆମକୁ ଦେଉଛନ୍ତି। କିନ୍ତୁ ସିଏ କରୁଛନ୍ତି, ଆଉ ଏଇମାନେ ଆମକୁ ପଚାରୁନାହାନ୍ତି ଦିନେ ଆଉ। ଆପଣମାନେ ଦେଖୁଥିଲେ ମଉସାଙ୍କ ପ୍ରତିକ୍ରିୟା। ମଉସା କହୁଛନ୍ତି ଭୋଟ ଦେବେ ସେଇ ଲୋକକୁ ଯିଏ ମଉସାଙ୍କ ଦୁଃଖ ସୁଖରେ 24 ଘଣ୍ଟା ରହିବ। କୌଣସି ଦଳକୁ ମଉସା ଏଥରିକ ଦେଖି ଭୋଟ ଦେବେନି, କିନ୍ତୁ ସିଏ ନବୀନ ପଟ୍ଟନାୟକ ବିଜେଡି କି ସିଏ ସମର୍ଥନ କରୁଛନ୍ତି। ନବୀନ ବାବୁ ଭଲ କାମ କରୁଛନ୍ତି। ଆଚ୍ଛା, ନବୀନ ସରକାର 22 ବର୍ଷର ଶାସନ, ଆପଣଙ୍କୁ ଆପଣ ଉପକୃତ ହେଇଥିବେ, ଆପଣଙ୍କ ଅଞ୍ଚଳବାସୀ ଉପକୃତ ହେଇଥିବ, କ'ଣ କହିବେ? ଉପକୃତ ହେଇନାହାନ୍ତି ଲୋକମାନେ, ଏତେ ଭୋଟ ଦେଉଛନ୍ତି କେମିତି ତାଙ୍କୁ? ହଁ, ନିହାତି ନିହାତି। ମୋ ଭୋଟ ତ ବର୍ତ୍ତମାନ ସହକାରେ ବିଜେଡ଼ିକି ଦେଇ ଆସିଛି। ଆଜ୍ଞା ଆଜ୍ଞା ହଁ, ବର୍ତ୍ତମାନ ସହକାରେ ଦେଇ ଆସିଛି, କିନ୍ତୁ ଦେଖିବା ନେକ୍ସଟ ଟାଇମ୍ କ'ଣ ହେଉଛି। ଏଥର ତ ଆଉ ଏଥର ତ ନିର୍ବାଚନ ଆଉ 3 ମାସ ରହିଲା ହେବା ପାଇଁ। ଏଥର କ'ଣ ନିଷ୍ପତ୍ତି ନେଇଛନ୍ତି ଆପଣ, କାହାକୁ ଭୋଟ ଦେବେ? ସେମିତି ସେଇଟା ଆଜ୍ଞା କହିହେବନି ଏମିତି। ତଥାପି କିନ୍ତୁ ଆପଣ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ତାଙ୍କ କାମକୁ ଭଲ ପାଆନ୍ତି, ତାଙ୍କ ରାଜ୍ୟ ଶାସନକୁ ଭଲ ପାଆନ୍ତି, କ'ଣ କହିବେ? ହଁ, ତାଙ୍କ ଯାହା ଚାଲିଛି ବର୍ତ୍ତମାନ ସରକାରେ ଠିକ୍ ଠାକ୍ ଚାଲିଛି। ସେଇ ହିସାବରେ ଇଏ କରିବୁ, ଠିକ୍ ଠାକ୍ କହିହେବ କେମିତି? ମାନେ ବହୁତ ଭଲ କହିହେବନି କି ବହୁତ ଖରାପ ବି କହିପାରିବେନି। ଭାଇନାଙ୍କ ସହିତ କଥା ହେଇକି ଜାଣିଲୁ, ଭାଇନା ଜଣେ ବିଜେଡ଼ିକି ଭଲ ପାଆନ୍ତି, ବିଜେଡ଼ିକୁ, ବିଜେଡ଼ିର କାମରେ, ବିଜେଡ଼ିର ଯେଉଁ ପରିଚାଳନା, ରାଜ୍ୟ ଶାସନକୁ ଭଲ ପାଆନ୍ତି। କିନ୍ତୁ ସେ ଖୋଲାଖୋଲି ଭାବେ ଆମକୁ ପ୍ରକାଶ କରିନାହାନ୍ତି, ପରୋକ୍ଷରେ କହିଛନ୍ତି ବିଜେଡ଼ିକି ଭଲ ପାଆନ୍ତି। ନିର୍ବାଚନରେ କେଉଁ ଭଳିଆ କ୍ୟାଣ୍ଡିଡେଟ୍ ଆପଣ ଦେଖିବାକୁ ଚାହୁଁଛନ୍ତି? ଯିଏ ସୁଖ ଦୁଃଖରେ ସାଥୀ ହେଇପାରିବ, ପ୍ରଥମ କଥା ଏଇଟା। ଦ୍ୱିତୀୟ ଜିନିଷଟି ହେଉଛି କ'ଣ, ପ୍ରାଥମିକତା ଦିଆଯିବ ବର୍ତ୍ତମାନ ପାନୀୟ ଜଳ। ଦ୍ୱିତୀୟ ଜିନିଷ ହେଉଛି କ'ଣ, ଲୋକ ଏତେ ଅବହେଳିତ ହିଁ ଅଛନ୍ତି କାକଟପୁର ମାଟିରେ। ଆଜ୍ଞା, ଆଚ୍ଛା, ରାଜ୍ୟ ସରକାରଙ୍କ ଶାସନକୁ ନେଇ କ'ଣ କହିବେ ଯାହାର ରାଜ୍ୟ ସରକାରଙ୍କ ଶାସନ ଭଲ ଥିଲାବେଳେ ବି ଲୋକଙ୍କ ପାଖରେ ପହଞ୍ଚି ପାରୁନି। ରାଜ୍ୟ ଆପଣଙ୍କର ଶେଷରେ ମୁଁ ଭାଇନା ଏତିକି ପଚାରିବି, ସିଧା କଥାଟି ଆପଣଙ୍କର ମତ ରଖିବେ। ଭୋଟ ଏଥର ଆପଣ କାହାକୁ ଦେବେ? ବିଜେଡ଼ି ସରକାର ତ। ବର୍ତ୍ତମାନ ଆମେ କଥା ହେଉଥିଲେ ଭାଇନାଙ୍କ ସହିତ। ଭାଇନା ତାଙ୍କର ପ୍ରାର୍ଥୀ ଏବଂ ପଞ୍ଚାୟତକୁ ନେଇ କହୁଥିଲେ ତାଙ୍କ ନିଜସ୍ୱ ମତ ଏବଂ ଶେଷରେ କହୁଛନ୍ତି ରାଜ୍ୟ ସରକାରଙ୍କ କାମରେ ସେ ସନ୍ତୁଷ୍ଟ ଅଛନ୍ତି ଆଉ ଏଥର ଭୋଟଟି ବିଜେଡ଼ିକି ସେ ଦେଉଛନ୍ତି। ଧନ୍ୟବାଦ। ଆମର ଅତି ସୁନ୍ଦର ପ୍ରାର୍ଥୀ ଦରକାର। ପ୍ରାର୍ଥୀ ସୁନ୍ଦର ପ୍ରାର୍ଥୀ କ'ଣ, ଶିକ୍ଷା ଦୀକ୍ଷା ସେମାନଙ୍କର ଥିବ, ସେମାନେ ଲୋକ ସେବା ଦୁଃଖ ସୁଖରେ ସାଥୀ ହେଇପାରୁଥିବେ, ସେମାନଙ୍କୁ ଆମର ଆବଶ୍ୟକତା। ସେମାନେ ହିଁ ପ୍ରକୃତ ଦୁଃଖ ସୁଖରେ ଯିଏ ସାଥୀ ହେଲା, ତାକୁ ଆମେ ପ୍ରାର୍ଥୀ କରିବା। ଆମେ ଦଳଗତ ନିର୍ବିଶେଷରେ ମୁଁ କହୁଛି, ପ୍ରକୃତ ଭଲ ପିଲାଟି, ଭଲ ଲୋକଟିଏ ଆମର ପ୍ରାର୍ଥୀ ହେଲେ ଆମେ ତାକୁ ନିର୍ବିଶେଷରେ ସମସ୍ତେ ଭୋଟ ଦେଇପାରିବୁ। ସିଧା କଥାଟିଏ ଆପଣ ଇଏ କରିବେ, କାହାକୁ ଭୋଟ ଦେବେ ଆପଣ? ଆମେ ଆକ୍ଚୁଆଲି ବିଜେଡ଼ିର ଖାସ୍ ଲୋକ ଆଜ୍ଞା। ସେ କଥା ହଁ ଯେ, ଆପଣ ସିଧା କଥା କୁହନ୍ତୁ, ଭୋଟଟି ଆପଣ ବିଜେଡି କେଥର ଦେବେ? ବିଜେଡି କି ଦବୁ ଯେ, ସେମିତି ପ୍ରାର୍ଥୀ ଦରକାର ଆଜ୍ଞା। ଶୁଣନ୍ତୁ, ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଆଜ୍ଞା। ତାଙ୍କ ଶାସନ ଆମକୁ ଭଲ ଲାଗୁଛି। ଏକମାତ୍ର ଗୋଟିଏ ଲୋକ କ'ଣ ଶାସନ କରିପାରିବ? ତା ସାଥିରେ ଆମେ ସମସ୍ତେ ସହଯୋଗ କରିବା ଦରକାର। ଆମେ ତାକୁ ସହଯୋଗ କରିପାରୁନେ ବୋଲି ଆମେ ଆଜି ବଦନାମି ଭୋଗୁଛେ। ଦଳମତ ନିର୍ବିଶେଷରେ ପଞ୍ଚାୟତ ନିର୍ବାଚନ କ୍ୟାଣ୍ଡିଡେଟ୍କୁ ନେଇକରି ଲୋକମାନେ ହିଁ ପ୍ରାର୍ଥୀ ଚୟନ କରନ୍ତି। ଆମେ ଏଥରକ ସେଇଭଳି ପାର୍ଶ୍ୱ ପଞ୍ଚାୟତରେ ଏକ କ୍ୟାଣ୍ଡିଡେଟ୍ ଖୋଜୁଛୁ, ଯିଏ ସରପଞ୍ଚ ନୋମିନି ହେବ, ଯିଏକି ଲୋକମାନଙ୍କ ସହିତ ରହି ଲୋକମାନଙ୍କର କାମ କରିବ। ବର୍ତ୍ତମାନ ଜନ ଅସନ୍ତୋଷ ଶାସକ ଦଳ ବିରୋଧରେ ଅଛି, ତେଣୁକରି ନିଶ୍ଚିନ୍ତ ଭାବେ ଆମେ ଆଶାବାଦୀ ଅଛୁ ଯେ ଏଥର ନିର୍ବାଚନରେ ଶାସକ ଦଳର ପରାଜୟ ହେବ ପାର୍ଶ୍ୱ ପଞ୍ଚାୟତରେ। ଆଜିକାଲି ଯୁଗରେ ଯେଉଁମାନେ ଆସୁଛନ୍ତି, ସେମାନେ ପଇସା ରୋଜଗାର କରିବା ପାଇଁ ଆସୁଛନ୍ତି। ଆଜିକାଲି ଯୁଗରେ ଯେ ରାଜନୀତି କରିବାକୁ ଆସୁନାହାନ୍ତି ଯେ ସେ ଲୋକଙ୍କଠୁ କିଛି ସାହାଯ୍ୟ କରିବେ ଲୋକଙ୍କୁ। ଆଚ୍ଛା, ଆପଣ ଆମର ଏ ସେଗମେଣ୍ଟର ନାଁ ହେଉଛି ଭୋଟ ଦେବେ କାହାକୁ, ଆପଣ କାହାକୁ ଭୋଟ ଦେବେ ବୋଲି? ଯିଏ ଲୋକଙ୍କ ପାଇଁ କାମ କରୁଛି, ଯିଏ ଲୋକଙ୍କ ସମ୍ପର୍କରେ ଆସିବ, ଲୋକଙ୍କ ସହାନୁଭୂତି ନେଇପାରିବ, ଲୋକଙ୍କ ପାଖରେ ବସିପାରିବ, ସେ ହେଲା ପଞ୍ଚାୟତର ମୁଖ୍ୟ। ଯିଏ ଲୋକଙ୍କଠୁ ଛାଡ଼ିକି, ଲୋକଙ୍କ ପାଖରୁ ଛାଡ଼ିକି ସେ ଯାଇକି ଦୂରରେ ରହିକିରି ଲୋକଙ୍କୁ ଛାଡ଼ିଦେବ, ସେ ହେଲା ପଞ୍ଚାୟତର ମୁଖ୍ୟ ନୁହଁ।